ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ମୁଁ ଆଜି କଖାରୁ ଶାଗ ଭଜା ରେସିପି ପ୍ରସ୍ତୁତ କରିବି। କଖାରୁ ଭଜା ଶାଗକୁ ମଧ୍ୟ ବୋଇତାଳୁ ଶାଗ କୁହାଯାଏ। ଏହାକୁ ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରି ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ଆମ ଗେଟ୍ ବାହାରେ ଏକ ଛୋଟ କଖାରୁ ଗଛଟିଏ ହୋଇଥିଲା। ମୋ ଶାଶୁ ମା ତାକୁ କିଛି ଝଟା ଦେଇ ବଢ଼ିବାକୁ ଛାଡ଼ି ଦେଇଥିଲେ। ଏବେ ସେ ଗଛଟି ଚାରିଆଡ଼େ ମାଡ଼ିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସେ କଖାରୁ ଗଛଟିଏ। ଏବେ ଶାଗ ଗୁଡ଼ିକୁ ଗୋଟି ଗୋଟି କରି ତୋଳି ନେବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଖାରୁ ଶାଗ ଭଜା ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ନିହାତି ଜଣାଇବେ। ମୋ ଶାଶୁ ମା ଶାଗ ଗୁଡ଼ିକୁ ଭଲ ଭାବରେ ବାଛି କାଟି ଦେଇଥିଲେ। ମୁଁ ଶାଗ ଗୁଡ଼ିକୁ କିଛି ସମୟ ପାଇଁ ଏକ ପାଣି ବାଲ୍ଟିରେ ବତରାଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଶାଗ ଗୁଡ଼ିକୁ ଚକଟି ଚକଟି ଭଲ ଭାବରେ ଧୋଇ ଦେଉଛି, କାରଣ କଖାରୁ ଶାଗରେ ବାଲି ଏବଂ ଧୂଳି ଲାଗିକରି ରହିଥାଏ। ମୁଁ ଶାଗ ଧୁଆ ଜାଳିରେ ଏବେ ତାକୁ ଉଜାଡ଼ି କରି ଭଲ ଭାବରେ ଧୋଇଦେବି। ଦେଖନ୍ତୁ ସାଙ୍ଗମାନେ, କଖାରୁ ଶାଗରେ କିଛି ଫୁଲ ବି ରହିଯାଇଛି। ଶାଗ ଗୁଡ଼ିକୁ ଭଲ ଭାବରେ ଉଜାଡ଼ି ଦେଇ ତାକୁ ଚକଟି ଚକଟି ପୁଣି ଥରେ ଧୋଇବା। ମୁଁ ଶାଗ ଗୁଡ଼ିକୁ ଜାଳିରେ ଉଜାଡ଼ି ଦେଇଛି। ଏବେ ତାକୁ ଭଲ ଭାବରେ ପୁଣି ଥରେ ଧୋଇଦେବି। ଦେଖନ୍ତୁ କିପରି ଭାବରେ ଶାଗ ଗୁଡ଼ିକୁ ଚକଟି ଚକଟି ଦେଉଛି। ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ କେତେ ପରିଷ୍କାର ଭାବରେ ଧୋଇ ଦେଇଛି। ଆସନ୍ତୁ ସାଙ୍ଗମାନେ, ଏବେ କଖାରୁ ଶାଗ ପ୍ରସ୍ତୁତ କରିବା। ପ୍ରଥମେ କରେଇକୁ ଗରମ କରିଦେବା। କରେଇ ଗରମ ହେଇଗଲା ପରେ ଶାଗ ଗୁଡ଼ିକ କରେଇରେ ଦେଇଦେବା। ତାପରେ ଆବଶ୍ୟକ ଅନୁଯାୟୀ ମୁଁ ଏଠାରେ ଲୁଣ ଦେଇଦେଉଛି। ତାପରେ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଶାଗକୁ ଛୁଙ୍କିବା ପାଇଁ ଗୋଟିଏ ବଡ଼ ରସୁଣ ନେଇଛି ଆଉ 5ଟି ଶୁଖିଲା ଲଙ୍କା ନେଇଛି। ଏବେ ଦେଖନ୍ତୁ, ଶାଗ ସିଝିଗଲାଣି। ଶାଗରୁ କେତେ ପାଣି ବାହାରୁଛି। ଆମେ ଶାଗରୁ ପାଣିକୁ ଶୁଖାଇ ଦେବା। ଦେଖନ୍ତୁ, ମୁଁ ଏପରି ଭାବରେ ଶାଗ ଗୁଡ଼ିକୁ ନାଡ଼ି ଦେଉଛି ଆଉ ଦେଖୁଛି ଶାଗ ଦେଣ୍ଠି ଗୁଡ଼ାକ ସିଝିଛି ନା ନାହିଁ। ଦେଖନ୍ତୁ, ଶାଗ ଏବେ ହେଇ ଆସିଲାଣି ଆଉ ପାଣି ମଧ୍ୟ ମରିଗଲାଣି। ଶାଗ ପୁରାପୁରି ସିଝି ଯାଇଛି। ଏଠାରେ ମୁଁ ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଛେଚି ଦେଇଛି। ଏଠାରେ ମୁଁ ଶାଗକୁ ଗୋଟିଏ ବଡ଼ ପ୍ଲେଟ୍ରେ କାଢ଼ି ଦେଇଛି। ଦେଖନ୍ତୁ, ଶାଗ ପୁରାପୁରି ଶୁଖିଲା ହୋଇଯାଇଛି। ଶାଗରେ ଟିକେ ବି ପାଣି ନାହିଁ। ଏଠାରେ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି। ତାପରେ କରେଇକୁ ଗରମ କରିଦେବା। କରେଇ ଗରମ ହେଲା ପରେ ମୁଁ ଏଠି ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ନେଇଛି। ତାପରେ ସୋରିଷ ତେଲ ଗରମ ହେଇଗଲା ପରେ ଛେଚି କରି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ପକାଇଦେବା। ରସୁଣ ଶୁଖିଲା ଲଙ୍କା ଭଲ ଭାବରେ ଭଜା ହେଇସାରିଲା ପରେ ତା ଉପରେ ଶାଗକୁ ଦେଇଦେବା। ତାପରେ ଶାଗକୁ ଭଲ ଭାବରେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭାବରେ ଶାଗକୁ ଭାଜି ଭାଜି ଦେଉଛି। ଏପରି ଭାବରେ ଆପଣମାନେ ମଧ୍ୟ ଶାଗକୁ ଭାଜି କରି ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଶାଗ ଭଜା। ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।